କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଗ୍ନିଶମ ବିଭାଗକୁ କରୋନା ଯୋଦ୍ଧା ଶ୍ରଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲାସ୍ତରୀୟ ଏହି ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି। ଅଗ୍ନିଶମ ବିଭାଗଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ କରୋନା ଯୋଦ୍ଧା ଶ୍ରଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏହି ଅବସରରେ ଅଗ୍ନିଶମ ବିଭାଗର ଏସ୍ଆଇ ଶ୍ରୀ ପ୍ରଧାନ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ପରିଚୟ ଟିକେ ଦେବେ? ମୁଁ ହେଉଛି ନନ୍ଦପୁର ଫାୟାର ଷ୍ଟେସନର ୱାଇସି ଲେଫ୍ଟନାଣ୍ଟ ସଞ୍ଜୀବ କୁମାର ପ୍ରଧାନ। ସାର୍, 40ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣଙ୍କ ବିଭାଗକୁ ଯେଉଁ ସମ୍ମାନିତ ଦିଆଗଲା, କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି? ସାର୍, ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଲୋକଙ୍କର ସେବା କରୁଛୁ ଆଉ ଡାଇରେକ୍ଟଲି ସେବା କରୁଛୁ, ସେଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଏ ବର୍ଷ ଯେଉଁ କରୋନା ସମୟରେ ବିଭିନ୍ନ ପ୍ରକାର ସ୍କୁଲ କଲେଜ ରାସ୍ତାଘାଟ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ାକ ଆମେ ସାନିଟାଇଜ୍ କରିଥିଲୁ, ଆଉ ସରକାର ଯାହା ଆମକୁ କାମ ଦେଇଥିଲେ ଆମେ ତାହା ସୁଚାରୁ ରୂପେ କରିଛୁ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଯେଉଁ ଆମର ଡ୍ୟାମ୍ ଫ୍ୟାମ୍ ନଦୀ ପଦୀ ଗୁଡ଼ାକ ଯେଉଁ ଦୁର୍ଘଟଣା ଘଟୁଛି ତାକୁ ବି ଆମେ ସୁଚାରୁ ରୂପେ ଯେତେ ପାରୁପର୍ଯ୍ୟନ୍ତ ଆମେ କାମ କରିଛୁ, ଆଉ ସେଥିପାଇଁ ଆମକୁ ସମ୍ମାନ ସମ୍ମାନିତ କରାଯାଇଛି। ନନ୍ଦପୁରରେ କରୋନା ସମୟରେ ଯେଉଁଭଳି ଭାବରେ ମାନେ ଆପଣ ମୁକାବିଲା କରିଥିଲେ, କରୋନା ମୁକାବିଲା ଶ୍ରଦ୍ଧା ସମ୍ମାନ ଦିଆଗଲା, ସେ ଉପଲବ୍ଧ ବିଭିନ୍ନ ସମୟରେ ବି ନଦୀ ଗୁଡ଼ିଏ ଅଞ୍ଚଳରେ ଲାଗି ରହୁଛି, ସେଥିପାଇଁ ଆପଣମାନେ କେତେ ପ୍ରସ୍ତୁତ ରହୁଛି? ଆମେ ତ 24 ଘଣ୍ଟା ପ୍ରସ୍ତୁତ ଅଛୁ, ଯେତେବେଳେ ବି ଆମେ କଲ୍ ଆସୁଛୁ ଆମେ ଅତି ଶୀଘ୍ର ଯାଉଛୁ, ପାରୁପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଆଉ ଆମର ଉଦ୍ଧାର କାମ ଆମେ କରୁଛୁ। ଏ ବର୍ଷ ପ୍ରାୟତଃ 7-8 ଟା ଏମିତି କେସ୍ ହେଇଥିଲା ନଦୀ ଗୁଡ଼ା ଏବଂ ଡ୍ୟାମ୍ ଗୁଡ଼ାକରେ, ତ ଆମେ ଯାହା ଆମକୁ ନିର୍ଦ୍ଦେଶ ମିଳୁଛି ସେ ଅନୁସାରେ ଆମେ କରୁଛୁ। ଧନ୍ୟବାଦ। କୋରାପୁଟ ଜିଲ୍ଲାରେ ନନ୍ଦପୁର ବ୍ଲକକୁ ଅଗ୍ନିଶମ ବିଭାଗକୁ ସମ୍ମାନ ଦିଆଗଲା, ସମ୍ମାନ ପାଇଲା ପରେ ମନୋବଳ ଦୃଢ଼ ହୋଇଛି ନା କେତେ ଖୁସି ଲାଗିଛି? ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମେ ଲୋକଙ୍କର ଡାଇରେକ୍ଟ ସେବା କରୁଛୁ, ତ ଆମେ ଡାଇରେକ୍ଟ ସେବା କରୁଛୁ ସେଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ ଆଉ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଯେଉଁ ଯେଉଁ ସମ୍ମାନ ଦିଆଗଲା ଆମକୁ, ଏହାଦ୍ୱାରା ଆମେ ଆହୁରି ଆମର ମନୋବଳ ସୁଦୃଢ଼ ହେବ, ଆମେ ଦେଶବାସୀଙ୍କର ଲୋକଙ୍କର ଆହୁରି ସେବା କରିବା ପାଇଁ ଚେଷ୍ଟା କରିବୁ, ଆଉ ଲୋକଙ୍କର ସେବା କରିବା ପାଇଁ ଆମେ 24 ଘଣ୍ଟା ଆମେ ଅହରହରି ଜାଗ୍ରତ ରହୁଛୁ। ଯେତେବେଳେ ଯାହା ଆମକୁ ନିର୍ଦ୍ଦେଶ ହେଉଛି, ଯାହା କଲ୍ ଆସୁଛି, ଡାକ୍ତର ଆସୁଛି, ଆମେ ଲୋକଙ୍କର ସେବା କରୁଛୁ। ଧନ୍ୟବାଦ। ୱେବ୍24କୁ ସାକ୍ଷାତକାର ଦେଇ କହିଛନ୍ତି ଅଗ୍ନିଶମ ବିଭାଗର ଏସ୍ଆଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆମ ପାଇଁ ଚ୍ୟାଲେଞ୍ଜ ରହିବ, ଯେତେବେଳେ ଯାହା ନିର୍ଦ୍ଦେଶ ରହିଛି, ନଦୀ ବଢ଼ି ହେଉ କି କରୋନା ସମୟରେ ହେଉ, ଆମେ ସବୁବେଳେ ଜନତାଙ୍କ ପାଇଁ ସଜାଗ ରହିଛୁ ବୋଲି ସେ କହିଛନ୍ତି। ଏବଂ ଏହି ସମ୍ମାନ ପରେ ସେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା ସହିତ ନନ୍ଦପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଏଇ ଯେଉଁ ଆମକୁ ସମ୍ମାନ ଦିଆଗଲା, ଏ ଆମ ମନୋବଳକୁ ଆହୁରି ଦୃଢ଼ କରିବ ବୋଲି ସେ କହିଛନ୍ତି। ତେବେ ଜିଲ୍ଲାସ୍ତରୀୟରେ 72ତମ ସାଧାରଣତନ୍ତ୍ର ଅବସରରେ ଶ୍ରଦ୍ଧା ସମ୍ମାନ, କରୋନା ଯୋଦ୍ଧା ଶ୍ରଦ୍ଧା ସମ୍ମାନ ଅଗ୍ନିଶମ ବିଭାଗକୁ ଦିଆଯାଇଥିବା ବେଳେ ୱେବ୍24 ପକ୍ଷରୁ ମଧ୍ୟ ନନ୍ଦପୁର ଅଗ୍ନିଶମ ବିଭାଗକୁ ସଲାମ ଜଣାଉଛି। ନନ୍ଦପୁର କ୍ୟାମେରା ପର୍ସନ୍ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖୁରାଙ୍କ ରିପୋର୍ଟ, ୱେବ୍24।